ଜୟ ଜଗନ୍ନାଥ। ଅଭିପ୍ତାସ୍ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଆପଣମାନେ ଦେଖିବେ ପ୍ରଥମ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟର, ଯାହାକି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଶିକ୍ଷାବର୍ଷ 2025-26 ପାଇଁ ରହିଛି। ଏହି ରେଜିଷ୍ଟରର ଶେଷ ପୃଷ୍ଠାରେ ଗୋଟିଏ ଫର୍ଦ୍ଦ ଅଛି, ଆମ ପ୍ରଗତି ଆମ ପଦକ୍ଷେପ ବୋଲି। ଆମେ ସେହି ଫର୍ଦ୍ଦଟିକୁ କିପରି ପୂରଣ କରିବା ଦେଖିବା। ଆମେ ଆଜିର ଭିଡ଼ିଓରେ ଦେଖିବା ଜୁନ୍ ମାସଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଫର୍ଦ୍ଦ ପୂରଣ। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଇଏ ରହିଛି ଆମ ପ୍ରଗତି ଆମ ପଦକ୍ଷେପ ଫର୍ଦ୍ଦ। ଶିକ୍ଷଣ ସୋପାନ ରେଜିଷ୍ଟରରେ ବର୍ଣ୍ଣିତ ଦକ୍ଷତା ଗୁଡ଼ିକୁ ମାସ ଅନୁସାରେ ଭାଗ କରାଯାଇଛି। ଆପଣମାନେ ଦେଖିଥିବେ, ଆମର ପ୍ରତି ମାସରେ ଆମର ଭାଷାର ଏବଂ ଗଣିତର ଯେଉଁ ଦକ୍ଷତା ଉପଦକ୍ଷତା ଗୁଡ଼ିକ ରହିଛି, ତାକୁ ଭାଗ କରି ଦିଆଯାଇଛି ମାସ ଆଧାରରେ। ପିଲାମାନଙ୍କ ପ୍ରତି ମାସର ପ୍ରଗତି ଆଧାରରେ ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରାଯିବ। ଆମେ ଏହାକୁ କରୁଛେ ପ୍ରତି ମାସରେ। ଶୈକ୍ଷିକ ଅଗ୍ରଗତି ନିମନ୍ତେ ପିଲାମାନଙ୍କୁ ନିୟମିତ ସହାୟତା ପ୍ରଦାନ କରିବା ଶିକ୍ଷଣ ସୋପାନ ରେଜିଷ୍ଟରର ଏକମାତ୍ର ଉଦ୍ଦେଶ୍ୟ। କ'ଣ ଏଠୁ ବୁଝିଲେ ନା, ପିଲାଙ୍କର ଯେଉଁ ଅଗ୍ରଗତି ହେଉଛି, ଶୈକ୍ଷିକ ଅଗ୍ରଗତି, ତାଙ୍କୁ ଏଥି ନିମନ୍ତେ ସହାୟତା ପ୍ରଦାନ କରିବା। ତେଣୁ ଆମେ ଶିକ୍ଷଣ ସୋପାନ ରେଜିଷ୍ଟର ବ୍ୟବହାର କରୁଛେ। ଶିକ୍ଷଣ ସୋପାନ ରେଜିଷ୍ଟରରେ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଦିଆଯାଇଥିବା ଦକ୍ଷତା ଗୁଡ଼ିକୁ ଭିତ୍ତି କରି ଶିକ୍ଷକ ଶିକ୍ଷୟିତ୍ରୀ ବହୁ ଶ୍ରେଣୀ ପରିସ୍ଥିତି ଆଧାରରେ ପାଠ ଯୋଜନା ପ୍ରସ୍ତୁତ ଏବଂ ପରିଚାଳନା କରିବେ, ଯାହାକି ଆମେ କରୁଛେ। ଆପଣମାନେ ଦେଖିଥିବେ, ପ୍ରତି ଏମ୍ସିଏମ୍ରେ ଆମେ ବହୁ ଶ୍ରେଣୀ ଡେମୋ ଲେସନ୍ ଦେଉଛେ ଏବଂ ଶିକ୍ଷକଙ୍କ ଗତିବିଧି ଯୋଜନା ମଧ୍ୟ ରହିଛି। ପ୍ରତି ମାସରେ ଆୟୋଜିତ କ୍ଲଷ୍ଟର ବୈଠକରେ ପିଲାମାନଙ୍କର ଶିକ୍ଷଣ ଫଳାଫଳ ସମ୍ବନ୍ଧୀୟ ଆଲୋଚନା ମଧ୍ୟ ହେଉଛି ଏବଂ ତା'ର ପଦକ୍ଷେପକୁ ଆମେ ଲେଖୁଛେ। ଏଥି ନିମନ୍ତେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକୁ ମାସ ଅନୁଯାୟୀ ଆମେ ନିମ୍ନ କୋଠରୀରେ ଉଲ୍ଲେଖ କରିବା। ଦେଖନ୍ତୁ, ଇଏ ରହିଛି ଆମର ଶୈକ୍ଷିକ ପ୍ରଗତି ନିମନ୍ତେ ନିଆଯାଇଥିବା ପଦକ୍ଷେପ। ପ୍ରତି ମାସ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି? ଜୁନ୍ ମାସ ପାଇଁ ରହିଛି, ଶିକ୍ଷାର୍ଥୀଙ୍କ ଭାଷା ଜ୍ଞାନ ଦକ୍ଷତାର ଶୈକ୍ଷିକ ପ୍ରଗତି ନିମନ୍ତେ ଗଳ୍ପ କଥନ, ପଶୁପକ୍ଷୀଙ୍କ ରାବ, ବଡ଼ ବହିର ବ୍ୟବହାର, ଷ୍ଟ୍ରୋକ୍ ଲିଖନର କାର୍ଯ୍ୟଫଳ ପ୍ରଦାନ କରିବି ଓ କାର୍ଯ୍ୟ କରିବାକୁ ଉତ୍ସାହିତ କରିବି। ସେହିପରି ସଂଖ୍ୟା ଜ୍ଞାନ ଦକ୍ଷତାର ଶୈକ୍ଷିକ ପ୍ରଗତି ନିମନ୍ତେ ଖଣ୍ଡଚିତ୍ରକୁ ଯୋଡ଼ି ପୂର୍ଣ୍ଣଚିତ୍ର କରିବା, ବାସ୍ତବ ବସ୍ତୁର ବ୍ୟବହାର କରି ଶିକ୍ଷାଦାନ ଦେବି। ତାପରେ ଜୁଲାଇ ମାସ ପାଇଁ ରହିଛି, ଶିକ୍ଷାର୍ଥୀଙ୍କ ଭାଷା ଜ୍ଞାନ ଦକ୍ଷତାର ଅଭିବୃଦ୍ଧି ପାଇଁ ଚିତ୍ର ପୋଷ୍ଟର ଆଲୋଚନା, ପଶୁପକ୍ଷୀଙ୍କ ସ୍ୱର ଶୁଣାଇବା, ଚିତ୍ରଯୁକ୍ତ ଶବ୍ଦ କାର୍ଡ଼ର ବ୍ୟବହାର ଓ ଚିତ୍ରରେ ରଙ୍ଗ ଦେବା ଆଧାରିତ କାର୍ଯ୍ୟ କରାଇବି। ସେହିପରି ଶିକ୍ଷାର୍ଥୀଙ୍କ ସଂଖ୍ୟା ଜ୍ଞାନ ଦକ୍ଷତାର ଅଭିବୃଦ୍ଧି ପାଇଁ ଜିକେ କିଟ୍ର ବ୍ୟବହାର, ଅଧା ପୁରା, ହାଲକା ଓଜନିଆ, ଏକ ଏକ ମେଳକ ଆଧାରିତ କାର୍ଯ୍ୟର ଅଭ୍ୟାସ କରାଇବି। ବର୍ତ୍ତମାନ ଦେଖିବା ଅଗଷ୍ଟ ମାସ ପାଇଁ କ'ଣ ରହିଛି। ଦେଖନ୍ତୁ, ଅଗଷ୍ଟ ମାସ ପାଇଁ ରହିଲା, ଶିକ୍ଷାର୍ଥୀଙ୍କ ଭାଷା ଜ୍ଞାନ ଦକ୍ଷତାର ଶୈକ୍ଷିକ ପ୍ରଗତି ନିମନ୍ତେ ନୂତନ ଶବ୍ଦର ବ୍ୟବହାର, ଶବ୍ଦ ଗଠନ, ଗପ ବହି ପଠନ, ମୁରୁଜ ସାହାଯ୍ୟରେ ଚ, ଟ, ର, ମ ଅକ୍ଷର ଲିଖନ ଆଧାରିତ କାର୍ଯ୍ୟ କରାଇବି। ସେହିପରି ଶିକ୍ଷାର୍ଥୀଙ୍କ ସଂଖ୍ୟା ଜ୍ଞାନ ଦକ୍ଷତାର ଶୈକ୍ଷିକ ପ୍ରଗତି ନିମନ୍ତେ ଚିତ୍ର ଦେଖାଇ ଘଟଣା ସମ୍ବନ୍ଧରେ ନିଜସ୍ୱ ମତ ପ୍ରଦାନ କରିବା, ଦ୍ୱିମାତ୍ରିକ ତ୍ରିମାତ୍ରିକ ବସ୍ତୁ ଅଙ୍କନ ଓ ବାସ୍ତବ ବସ୍ତୁ ସାହାଯ୍ୟରେ ଏକରେ ଏକ ମିଶାଇ 9 ପର୍ଯ୍ୟନ୍ତ ଗଣିବା ଆଦି କାର୍ଯ୍ୟ କରାଇବି। ଏବେ ଦେଖିବା ସେପ୍ଟେମ୍ବର ମାସ ପାଇଁ କ'ଣ ରହିଛି। ଶିକ୍ଷାର୍ଥୀଙ୍କ ଭାଷା ଜ୍ଞାନ ଦକ୍ଷତାର ଶୈକ୍ଷିକ ପ୍ରଗତି ନିମନ୍ତେ ଗଳ୍ପ କଥନ, ପରିଚିତ ଶବ୍ଦର ପଠନ, ଛାପା ଲେଖାର ଧାରଣା ଓ ଦୃଷ୍ଟ ଲିଖନ ଆଧାରିତ କାର୍ଯ୍ୟ କରାଇବି। ଏ ରହିଛି ଭାଷା ଜ୍ଞାନର। ସେହିପରି ଶିକ୍ଷାର୍ଥୀଙ୍କ ସଂଖ୍ୟା ଜ୍ଞାନ ଦକ୍ଷତାର ଶୈକ୍ଷିକ ପ୍ରଗତି ନିମନ୍ତେ ଜିକେ କିଟ୍ର ବ୍ୟବହାର, ସପ୍ତାହର ଦିନ ବାର ବସ୍ତୁ ସମୂହକୁ ମିଶାଇ ଗଣିବା ଆଧାରିତ କାର୍ଯ୍ୟ କରାଇବି। ବର୍ତ୍ତମାନ ଦେଖିବା ଅକ୍ଟୋବର ମାସର ଆମ ପ୍ରଗତି ଆମ ପଦକ୍ଷେପ, ଯାହାକି ରହିଛି ଶୈକ୍ଷିକ ପ୍ରଗତି ପାଇଁ ନିଆଯାଇଥିବା ପଦକ୍ଷେପ। ଶିକ୍ଷାର୍ଥୀଙ୍କ ଭାଷା ଜ୍ଞାନ ଦକ୍ଷତାର ଶୈକ୍ଷିକ ପ୍ରଗତି ପାଇଁ ଶବ୍ଦ ପ୍ରହେଳିକାର ବ୍ୟବହାର, ଖେଳ ମାଧ୍ୟମରେ ଅକ୍ଷର ଓ ମାତ୍ରା ଚିହ୍ନଟ ଓ ଶ୍ରୁତ ଲିଖନର ଅଭ୍ୟାସ କରାଇବି। ସେହିପରି ଶିକ୍ଷାର୍ଥୀଙ୍କ ସଂଖ୍ୟା ଜ୍ଞାନ ଦକ୍ଷତାର ଅଭିବୃଦ୍ଧି ପାଇଁ 9ରୁ 1 କ୍ରମିକ ଲିଖନ ଆଧାରିତ କାର୍ଯ୍ୟ, ଫ୍ଲାସ୍ କାର୍ଡ଼ ସାହାଯ୍ୟରେ ସମାନ ଚିହ୍ନ, ପ୍ଲସ୍ ଚିହ୍ନ ଏବଂ ବିୟୋଗ ଚିହ୍ନ ଆଦି ସଂକେତକୁ ଚିହ୍ନାଇବି। ତେଣୁ ଆପଣମାନେ ଦେଖୁଥିଲେ, ଇଏ ରହିଛି ପ୍ରଥମ ଶ୍ରେଣୀ ପାଇଁ ଆମର ଆମ ପ୍ରଗତି ଆମ ପଦକ୍ଷେପ, ଶୈକ୍ଷିକ ପ୍ରଗତି ନିମନ୍ତେ ନିଆଯାଇଥିବା ପଦକ୍ଷେପ, ଯାହାକି ଦେଖିଲେ ଆପଣମାନେ ଜୁନ୍ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।